ୟୁନିଫର୍ମ ପଛରେ ଲୁଚି ରହିଛି ମାନବିକତା। ବୃଦ୍ଧାଶ୍ରମରେ ସାଲେପୁର ଆଇଆଇସି ମହେଶ୍ୱର ବେହେରା। ସ୍ୱାଧୀନତା ଦିବସରେ ସବୁଠି ଉତ୍ସବର ମାହୋଲ। କେଉଁଠି ତ୍ରିରଙ୍ଗା ଉଡୁଛି ତ କେଉଁଠି ଦେଶଭକ୍ତିର ସ୍ୱର। ହେଲେ ଏହି ଦିନରେ ସାଲେପୁରରୁ ସାମ୍ନାକୁ ଆସିଛି ମାନବିକତାର ଏକ ନିଆରା ଚିତ୍ର। ୟୁନିଫର୍ମ ପିନ୍ଧି ଥାନାରେ ନୁହେଁ, ବରଂ ବୃଦ୍ଧ ମଉସା ମାଉସୀଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳିଛନ୍ତି ସାଲେପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ମହେଶ୍ୱର ବେହେରା। ଥାନାର କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ ସାର୍। ସାଙ୍ଗରେ ଥିଲା ଫଳ, ମିଠା ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ। କିନ୍ତୁ ଏଠି କେବଳ ଖାଦ୍ୟ ବାଣ୍ଟି ଦେବା ନଥିଲା ଉଦ୍ଦେଶ୍ୟ। ବୃଦ୍ଧ ମଉସା ମାଉସୀଙ୍କ ପାଖରେ ବସିଲେ, ମନ ଖୋଲି କଥା ହେଲେ। କିଛି ସମୟ ପାଇଁ ଯେମିତି ଭୁଲିଗଲେ ଯେ ଥାନାର ଦାୟିତ୍ୱ ଏବଂ ପାଲଟି ଗଲେ ସେମାନଙ୍କ ପରିବାରର ଜଣେ ସଦସ୍ୟ। ମହେଶ୍ୱର ସାରଙ୍କର କହିବା କଥା ହେଉଛି, ପୋଲିସ କେବଳ ଆଇନର ରକ୍ଷକ ନୁହେଁ, ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ମଧ୍ୟ। ସମୟ ମିଳିଲେ ଆଗକୁ ମଧ୍ୟ ଏହିଭଳି ବୃଦ୍ଧ ମଉସା ମାଉସୀଙ୍କୁ ଭେଟିବି ଏବଂ ସେମାନଙ୍କର ସାହାଯ୍ୟ କରିବି। ସ୍ୱାଧୀନତା ଦିବସରେ ଏହି ଛୋଟିଆ ପ୍ରୟାସ ହୁଏତ ଏକ ବଡ଼ ବାର୍ତ୍ତା ଦେଇଗଲା। ୟୁନିଫର୍ମ ଯେତେ କଠୋର ହେଉ, କିନ୍ତୁ ତା ଭିତରେ ଲୁଚି ରହିଛି କୋମଳ ଏବଂ ସୁନ୍ଦର ହୃଦୟଟିଏ। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଏନ୍ଟିଭି। Audio Jungle.